ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ପିଠାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବନ୍ଧାକୋବି ପିଠା ପାଇଁକି ପ୍ରଥମେ ମୁଁ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଯାଇଛି ଆଉ ତାକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ତାପରେ ମୁଁ ବନ୍ଧାକୋବିକି ଚପ୍ କରି ନେଇଯାଇଛି ଆଉ ତାକୁ ଭଲ ଭାବେ ଧୋଇକି ଷ୍ଟ୍ରେନରରେ ଛାଣି ନେଇଯାଇଛି। ତାପରେ ମୁଁ 2ଟା କଞ୍ଚା ଲଙ୍କାକୁ ଚପ୍ କରି ନେଇଯାଇଛି। ଆପଣ ଆପଣମାନଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ତାପରେ ମୁଁ ଅଦାକୁ ଚପ୍ କରି ନେଇଯାଇଛି। ତାପରେ ଜିରାକୁ ମଧ୍ୟ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଯାଇଛି, ଲଙ୍କା ଗୁଣ୍ଡ ନେଇଯାଇଛି ଆଉ ହଳଦୀ ପାଉଡ଼ର ନେଇଯାଇଛି। ତାପରେ ନେଇଯାଇଛି ରିଫାଇଣ୍ଡ ଅଏଲ୍। ତାପରେ ମୁଁ ଗ୍ରାଇଣ୍ଡ ଜାର୍ ନେଇଯାଇଛି ଆଉ ଆମେ ଏବେ ଚାଉଳକୁ ଗ୍ରାଇଣ୍ଡ କରି ନେବା। ଆଉ ମୁଁ ସବୁ ଚାଉଳକୁ ନେଇଯାଉଛି। ତାପରେ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ନେଇଯାଉଛି ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତାପରେ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଜିରା। ତାପରେ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଚପ୍ କରି ରଖିଥିବା ଅଦାକୁ ନେଇଯାଇଛି। ତାପରେ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ। ତାପରେ କଲର୍ ପାଇଁକି ନେଇଯାଇଛି 1 ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାପରେ ମୁଁ ସେଇ ଚାଉଳର ପାଣିକୁ ଏବେ ପକେଇ ନେଇଯାଉଛି। ଆମେ ବ୍ୟାଟରକୁ ବେଶୀ ପାଣିଆ କରିବାନି କିମ୍ବା ବହୁଳିଆ କରିବାନି, ଏତିକି ହିଁ ପାଣି ଦେବା। ଦେଖିପାରୁଥିବେ ଆମ ବ୍ୟାଟର କେତେ ବଢ଼ିଆ ଭାବେ ବାଟି ହେଇଯାଇଛି। ଆଉ ଆମେ କୋବିରେ ଏକ୍ସଟ୍ରା ପାଣି ୟୁଜ୍ କରିବାନି, ଏଇ କୋବିରେ ଆମେ ବ୍ୟାଟରକୁ ପକେଇ ନେବା। ଆଉ ମୁଁ ଗୋଟେ ବାଉଲକୁ କୋବିକୁ ଟ୍ରାନ୍ସଫର୍ କରି ନେଇଯାଉଛି। ଆଉ ଏବେ ମୁଁ ବ୍ୟାଟରକୁ ପକେଇ ନେଲି ଆଉ ତାକୁ ହାତରେ ଭଲ ଭାବେ ମିକ୍ସ କରି ନେଇଯାଉଛି, ଯାହାଫଳରେ କି ଭଲ ଭାବେ କୋବିରେ ମିକ୍ସ ହେଇଯିବ ବ୍ୟାଟର। ବ୍ୟାଟର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ଫ୍ରାଏ ପ୍ୟାନ୍ରେ ଏବେ ଭଲ ଭାବେ ଗରମ ହେଇଯାଇଛି। ତା ଦେହରେ ରିଫାଇଣ୍ଡ ଅଏଲ୍ ପକେଇ ନେଇଯାଉଛି। ତାପରେ ଏବେ ବ୍ୟାଟରକୁ ପକେଇ ନେବା। ଏବେ ମୁଁ ବ୍ୟାଟରକୁ ପକେଇ ନେଇଯାଉଛି। ଏହିପରି ଭାବରେ ସବୁ ବ୍ୟାଟର ଗୁଡ଼ିକ ପକେଇ ନେଇଯାଉଛି ଆଉ ତାକୁ ଭଲ ଭାବେ ଗୋଟେ ଚକୁଳି ପିଠାର ଗୋଟେ ତାକୁ ସେପ୍ ଦେଇଦେଉଛି। ତାପରେ ଆମେ ପିଠାକୁ ଏବେ ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାପରେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ପିଠା ଗୋଟେ ସାଇଡ଼୍ ଭଲ ଭାବେ ହେଇଯାଇଛି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏହିପରି ଭାବରେ ତାକୁ ଧ୍ୟାନ ସେ ଓଲଟେଇବା, ନହେଲେ ଭାଙ୍ଗିଯିବ। ଆଉ ମୁଁ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ତାପରେ ଆଉ ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ବନେଇବା। ଆଉ ତାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ତାକୁ ରଖି ବନେଇବା, ଯାହାଦ୍ୱାରା କି ବହୁତ ବଢ଼ିଆ ଭାବେ କ୍ରିସ୍ପି ହେବ। ତାପରେ ଆମେ ଆଉ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକେଇ ନେବା। ଦେଖିପାରୁଥିବେ ପିଠା ବହୁତ ବଢ଼ିଆ ଭାବେ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ଦେଖିପାରୁଥିବେ ଏବେ ପିଠା ଆମର ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ବନିଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଆମ ପିଠା ଉପରୁ କ୍ରିସ୍ପି, ଭିତରୁ ବହୁତ ବଢ଼ିଆ ସଫ୍ଟ ହେଇଛି। ବନ୍ଧାକୋବି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ବନ୍ଧାକୋବି ପିଠାର ରେସିପି ନିଶ୍ଚିତ ଭଲ ଲାଗିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।